ଜୟ ଗୋମାତା। ଏଇ ଭିଡ଼ିଓଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦେଶୀ ଗୋମାତାଙ୍କୁ ର ବଞ୍ଚେଇବା ଓ ତାଙ୍କର ଗୋମୂତ୍ର, ଗୋବରରୁ ଉତ୍ପାଦିତ ଦ୍ରବ୍ୟକୁ ଲୋକଙ୍କ ପାଖରେ ପହଞ୍ଚେଇବା। ଆଉ ଯେଉଁ ଭାଇମାନେ ତାଙ୍କର ଗାଈ ରଖିପାରୁନାହାନ୍ତି, କଂସେଇକି ବିକି ଦେଉଛନ୍ତି, ଆଉ ଯେଉଁ ଭାଇମାନେ ଚାହୁଁଛନ୍ତି ଗାଈ ରଖିବା ପାଇଁ, ଗୋମାତା ସେବା କରିବା ପାଇଁ, ନିଜ ଘରେ ଗାଈଟି ରଖିବା ପାଇଁ, ସେଇ ଭାଇମାନଙ୍କୁ ଏକାଠି କରିବାର ମୂଳ ଉଦ୍ଦେଶ୍ୟ ନେଇ ଆଜି ଗଣେଶ ଚତୁର୍ଥୀରେ ଏଇ ଭିଡ଼ିଓଟିକି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି। ଏଇଟା ମୋର ପ୍ରଥମ ଭିଡ଼ିଓ। ଭାଇମାନଙ୍କୁ ନିବେଦନ, ଏଇ ଭିଡ଼ିଓଟିକୁ, ଲିଙ୍କଟିକୁ ସେୟାର କରନ୍ତୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଭାଇମାନଙ୍କର ଦେଶୀ ଗୋମାତା ରଖିବା ଦରକାର ଅର୍ ଗୋମାତା ପରିଚାଳିତ କରୁଛନ୍ତି, ଗୋଶାଳା ପରିଚାଳିତ କରୁଛନ୍ତି, ଗୋମାତାର ରକ୍ଷଣାବେକ୍ଷଣ କରୁଛନ୍ତି, ଗୋମାତାଙ୍କ ବିଷୟରେ ଯେକୌଣସି ପ୍ରକାରର ବିଷୟବସ୍ତୁ ଆମେ ଏଇ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼, ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଦେଖାଇବୁ ଆପଣଙ୍କୁ। ଆଉ ଯେଉଁମାନଙ୍କର ଗୋଶାଳା ଅଛି ଆଉ ସେମାନଙ୍କର ଦ୍ରବ୍ୟର ବିକ୍ରି କରିବାକୁ ଚାହୁଁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି, ଗୋମାତାର ରକ୍ଷଣାବେକ୍ଷଣ ପାଇଁ, ଗୋମାତାର ବଞ୍ଚାଇବା ପାଇଁ ଯେଉଁ ଭାଇମାନେ ସହଯୋଗ କରୁଛନ୍ତି, ସେଇମାନଙ୍କୁ ଗୋଟାଏ ସ୍ରୋତରେ ଆଣିବା, ଗୋଟାଏ ଜାଗାରେ ଆଣି ଏକାଠି କରିବାର ମୂଳ ଲକ୍ଷ୍ୟ। ଆଉ ମୋର ସବୁ ଭାଇମାନଙ୍କୁ ନିବେଦନ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତ ପାଖରେ ପହଞ୍ଚନ୍ତୁ। ଯେଉଁ ଭାଇମାନେ ଯେଉଁଠି ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି ଗୋମାତାଙ୍କୁ ନେଇ, ସେମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଯାଇ ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କର ଭିଡ଼ିଓ କରିକି ଆମେ ସମସ୍ତଙ୍କ ପାଖକୁ ପଠାଇବୁ ଆଉ ସବୁ ଭାଇମାନେ ସେଥିରେ ଉପକୃତ ହେବେ ଆଉ ଘରେ ଘରେ ଗୋମାତାଙ୍କ ତିଆରି ଦ୍ରବ୍ୟର ବ୍ୟବହାର ହେବ। ଆଉ ଆମ୍ଭେମାନେ ଗୋମାତାଙ୍କ ସେବା କାର୍ଯ୍ୟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ନିୟୋଜିତ କରିପାରିବା ତଥା ଆମର ଚାଷୀ ଭାଇମାନେ କେମିତି ଗୋମାତାରୁ ସେବା ପାଇପାରିବେ, ତାହାର ବିଭିନ୍ନ ପ୍ରକାର ଭିଡ଼ିଓ ଆମେ ଯେଉଁମାନେ ଏ ଗୋମାତାଙ୍କ ବିଷୟରେ ଜ୍ଞାନୀ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ପରାମର୍ଶ କରି ତାଙ୍କର ଭିଡ଼ିଓ ଆମେ ଏଥିରେ ନିୟମିତ ବ୍ୟବଧାନରେ ଆମେ ଅପଲୋଡ଼ କରିବୁ। ଆପଣ ରେଗୁଲାରଲି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ଆମର ଅପଲୋଡ଼ ହେଉଥିବା ଭିଡ଼ିଓର ଇନଫର୍ମେସନ୍